ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଆଜିର ଅପେରା ଯାତ୍ରାପାଟିର ସୂଚନା। କେଉଁ ଅପେରା ଯାତ୍ରାପାଟି କେଉଁଠି, ଆଜି କାହାର କେଉଁ ନାଟକ ପରିବେଷଣ ହେବ। କୋଣାର୍କ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ଭଟକା ଯାଜପୁରରେ ଆଜିର ମଞ୍ଚସ୍ଥ ନାଟକ ତୋ ବିନା ମୁଁ ଅଧା ଅଧା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ। ହାଟପଦା ନାରଣଗଡ଼ ଖୋର୍ଦ୍ଧାରେ ଆଜିର ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା। କଳିଙ୍ଗ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। କଣ୍ଟାବାଡ଼ ଚନ୍ଦକା ଖୋର୍ଦ୍ଧାରେ ଆଜିର ନାଟକ ସକାଳ ଠିକଣା ମୋତେ ଅଜଣା। ରାଜଧାନୀ ଅପେରା ଆଜି ତାର ପ୍ରଥମ ରଜନୀ। ଦେବୀଦଳ ଜଗତସିଂହପୁରରେ ଆଜିର ନାଟକ ରାତି କଥା ସାଥିରେ ଥାଉ। ଅପେରା ସ୍ୱର୍ଣ୍ଣମହଲ ଆଜି ତାର ଦ୍ୱିତୀୟ ରଜନୀ। ରାଧାକିଶୋରପୁର ଖୁଣ୍ଟୁଣି କଟକରେ ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ପାର୍ବତୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ତେନ୍ତୁଳିଡିହି ଚାନ୍ଦବାଲିରେ ଆଜିର ନାଟକ ଲୁହ ଧୋଇଦେଲା ଓଠର ହସ। ଶିବାନୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ଡାମରପୁର ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରେ ଆଜିର ନାଟକ ଅଳି ଅଳି ରାଜଜେମା। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ତୃତୀୟ ରଜନୀ। ବରଦିଆ ବାଲିପାଟଣା ଜଗତସିଂହପୁରରେ ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଅପେରା ରଙ୍ଗମହଲ ଆଜି ତାର ତୃତୀୟ ରଜନୀ। ତାରାପୁର ଲକ୍ଷ୍ମୀନଗର ଯାଜପୁରରେ ଆଜିର ନାଟକ ଜହ୍ନରେ ତୋଳିବି ଘର। ଯାତ୍ରାମା ବାଣେଶ୍ୱରୀ ଆଜି ତାର ପ୍ରଥମ ରଜନୀ। ରାଜବ୍ରହ୍ମପୁର ନୀଳଗିରି ବାଲେଶ୍ୱରରେ ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଗୌରୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ। ଓଢୁଆଁ ବାସୁଦେବପୁର ଭଦ୍ରକରେ ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରାଶ୍ରୀ ବିଶ୍ୱଦରବାର ଆଜି ତାର ପ୍ରଥମ ରଜନୀ। ଦୋହରାପାଟଣା ଧୂସୁରୀ ଭଦ୍ରକରେ ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଅପେରା ଅଶୋକ ସମ୍ରାଟ ଆଜି ତାର ଚତୁର୍ଥ ରଜନୀ। ବାଲିପୋଖରୀ ଛତାବର ଭଦ୍ରକରେ ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱପ୍ନମହଲ ଆଜି ତାର ପ୍ରଥମ ରଜନୀ। କୁଳିଆ ସାଲେପୁର କଟକରେ ଆଜିର ନାଟକ ହାରିବନି କେବେ ବାପର ପୁଅ। ବାଘାଯତୀନ ଲୋକନାଟ୍ୟ ଆଜି ତାର ପ୍ରଥମ ରଜନୀ। ଚୌଦ୍ୱାର କଟକରେ ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ତୁଳସୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ଧାକୁଲପୀଠ ପ୍ରତାପନଗର କଟକରେ ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ଆଜି ତାର ପ୍ରଥମ ରଜନୀ। ପାତ୍ରପଡ଼ା ଭୁବନେଶ୍ୱରରେ ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ରାଜନନ୍ଦିନୀ ଆଜି ତାର ପ୍ରଥମ ରଜନୀ। କାଇମାଟିଆ ଖୋର୍ଦ୍ଧାରେ ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ଆକାଶଗଙ୍ଗା ଆଜି ତାର ତୃତୀୟ ରଜନୀ। ଘରଡିହା ତେଲାଙ୍ଗ ପୁରୀରେ ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ତୃତୀୟ ରଜନୀ। ତେଲେଙ୍ଗାପେଣ୍ଠ କଟକରେ ଆଜିର ନାଟକ ସନ୍ଧେଇ ସିନ୍ଦୁର। ଅପେରା ସାଇ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ। ଝୁମ୍ପୁରି ମଙ୍ଗଳପୁର ଯାଜପୁରରେ ଆଜିର ନାଟକ ଇଏ କେମିତିକା ପ୍ରତାରଣା। ତାରିଣୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ବଡ଼କିଆରୀ
ପଦ୍ମପୁର ଭଦ୍ରକରେ ଆଜିର ନାଟକ ପାପ ଜଗିଛି ପାଳ ଭୂତ ଯାତ୍ରା ଉତ୍କଳ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ ମାଣିକପାଟଣା ଆଳି କେନ୍ଦ୍ରାପଡ଼ାରେ ଆଜିର ନାଟକ ବନ୍ଧା ପଡ଼ିଛି ମୁଁ ତ ପ୍ରେମରେ ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ ଜାମୁକୋଳି ଜଟଣୀ ଖୋର୍ଦ୍ଧାରେ ଆଜିର ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ତାର ଦ୍ୱିତୀୟ ରଜନୀ ଲୁଣିପଦା କୁପାରୀ ବାଲେଶ୍ୱରରେ ଆଜିର ନାଟକ ଭୁଲ ତୋର ଭଗୁଛି ମୁଁ ଚ୍ୟାଲେଞ୍ଜ ଅପେରା ଆଜି ତାର ଦ୍ୱିତୀୟ ରଜନୀ ଜଙ୍କିଆ ଖୋର୍ଦ୍ଧାରେ ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଏଇ ତ ଥିଲା ଆଜିର ଯାତ୍ରା ଅପେରାର ସମ୍ପୂର୍ଣ୍ଣ ଆପଡେଟ୍। ଏମିତି ଆପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବେଲ୍ ଆଇକନ୍ରେ ସିଲେକ୍ସନ୍ କରି ରଖିନିଅନ୍ତୁ। ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।